ଆଜ୍ଞା ଆଜ୍ଞା ନମସ୍କାର। ଆଉ କ'ଣ ଖବର? ହେଇଟି ବା ଆଜିର କିଛି ନୂଆ ଖବର ଅଛି ନା ନାହିଁ? ହଁ ନାହିଁ, ହୋ ହୋ ନାହିଁ ଯଦି ମୁଁ କହିଦେଉଛି। ଆଉ ମାର୍କେଟକୁ ଆସିଯାଇଛି ଏମିତି ଏକ ପରଫ୍ୟୁମ୍ ଯାହା ଶତ୍ରୁଙ୍କୁ ନାଶ କରିବ, ରାଗ ଓ ହିଂସାକୁ ଚିରି ପ୍ରେମଜାତ କରିବ, ଭାଇଚାରା ବଢ଼େଇବ। ଆପଣ ଭାବୁଥିବେ ଆଜି କ'ଣ ମୁଁ ପରଫ୍ୟୁମ୍ ବିକିବା ଧନ୍ଦା ଆରମ୍ଭ କଲିଣି? ଆଜ୍ଞା, ଇଏ ଧନ୍ଦା ମୋର ନୁହଁ, ଆମ ଆମ ଅଖିଳେଶ ଭାଇଙ୍କର। ଆଜ୍ଞା ହଁ, ଆରେ ସତରେ ଏମିତି ପରଫ୍ୟୁମ୍ ଲଞ୍ଚ କରିଛନ୍ତି ପା ଆମ ଅଖିଳେଶ ଭାଇ, ବିଶ୍ୱାସ ହେଉନି। ମୁଁ କହୁଛି ଶୁଣନ୍ତୁ, ଉତ୍ତରପ୍ରଦେଶରେ ଆଗାମୀ ବର୍ଷ ହେବାକୁ ଥିବା ବିଧାନସଭା ଇଲେକ୍ସନ୍ ପାଇଁ ଏବେଠୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜ୍ଞା କ'ଣ ବିଶ୍ୱାସ ହେଉନି? ଏଇଠି ଆଉ ମୁଁ ଜାଣିଥିଲି ପା, ମୁଁ ଜାଣିଥିଲି ଆପଣ ବିଶ୍ୱାସ କରିବିନି, ସେଇଥିପାଇଁ ମୁଁ ପ୍ରମାଣ ପୁରା ନେଇକି ଆଇଛି। ଆଉ ଆମ ସମାଜବାଦୀ ପାର୍ଟିର ମୁଖିଆ, ୟୁପିର ପୂର୍ବତନ ସିଏମ୍ ଅଖିଳେଶ ଯାଦବ, ଆମ ଅଖିଳେଶ ଭାଇ, ଆରେ ଆଗାମୀ ବର୍ଷର ପ୍ରସ୍ତୁତି ପାଇଁ ଏବେଠୁ ଅଣ୍ଟା ଭିଡ଼ି ପୁରା ପରଫ୍ୟୁମ୍ ଲଞ୍ଚ କରିଦେଲେଣି। ଏଇ ଦେଖୁନାହାନ୍ତି ସମାଜ ପାର୍ଟିର ପରଫ୍ୟୁମ୍, ଯାହାକୁ ଲଗେଇଲେ 2022ରେ ଶତ୍ରୁତା ନାଶ ହୋଇଯିବ। ଏଇ ପରଫ୍ୟୁମ୍କୁ କନୌଜର ବିଧାୟକ ପମ୍ପି ଜେନ୍ ତିଆରି କରିଛନ୍ତି। ତାଙ୍କ କହିବା କଥା ଅନୁସାରେ ଏଇ ପରଫ୍ୟୁମ୍କୁ ବା ତିଆରି କରିବାକୁ ଦୁଇ ଜଣ ବୈଜ୍ଞାନିକ 4 ମାସ ସମୟ ନେଇଥିଲେ। ଏଇ ପରଫ୍ୟୁମ୍ରେ ଜାଣିଛନ୍ତି କ'ଣ କ'ଣ ଅଛି? ଏଇ ପରଫ୍ୟୁମ୍ରେ କଶ୍ମୀରଠୁ ନେଇକି କନ୍ୟାକୁମାରୀ ଯାଏ ସବୁ ଫ୍ଲେଭର୍ର ଇନ୍ଗ୍ରିଡିଏଣ୍ଟସ୍କୁ ବ୍ୟବହାର କରାଯାଇଛି। ସିଏ ଆଉ କ'ଣ କହିଛନ୍ତି ଜାଣିଛନ୍ତି? ହେଇଟି ଶୁଣୁନାହାନ୍ତି, ସିଏ କହିଛନ୍ତି ଏଇ ପରଫ୍ୟୁମ୍କୁ ଲଗେଇଲେ ଭାଇଚାରା ବଢ଼ିଯିବ, ରାଗ ଓ ହିଂସାକୁ ଦମନ କରି ପ୍ରେମ ବଢ଼ିଯିବ। ଇଏ ପରଫ୍ୟୁମ୍ ନା କ'ଣ ଗୋଟେ ବଟିକା କେଜାଣି, ଏ ପରଫ୍ୟୁମ୍ର ଏତେ ଗୁଣ କାଇଁ? ମୋତେ ଟିକେ ଦଉନ, ମୁଁ ଟିକେ ମୋ ଦେହରେ ଘଷି ହେଇଯାଏ, ବୋଳି ହେଇଯାଏ। ନା ନା ନା, ଦେହରେ ଘଷି ବୋଳି ହେଇଗଲେ ତୋତେ ପ୍ରଥମେ ଭୋଟ୍ ଦେବାକୁ ପଡ଼ିବ। ହେ ନା ନା ନା, ମୁଁ କାଇଁ ଭୋଟ୍? ମୋତେ ଲାଗୁଛି ଏଇ ପରଫ୍ୟୁମ୍ ଭୂପୃଷ୍ଠର ଛାତି ଚିରି ବାହାରିଛି ନା, କିଛି ଗୁଣି ଫୁଣି କରାଯାଏ। ଏଇ ନା ଗୁଣି ଗୁଣି କଥା କହିବାନି, କ'ଣ ଆଉ କହିବି, ଛି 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 ଛି, ଏତେ ବଡ଼ ବଡ଼ ନେତା ଆପଣ ଶେଷରେ ଏଇଭଳିଆ କାମ କରୁଛନ୍ତି? ଆରେ ଲୋକଙ୍କ ସୁବିଧା ଅସୁବିଧା ବୁଝନ୍ତୁ, ତାଙ୍କୁ ଟିକେ ଆଶ୍ୱାସନା ଦିଅନ୍ତୁ, ଏଇ ପରଫ୍ୟୁମ୍ ଦେଲେ କଣ୍ଟା ହେବ। ଏପଟେ ଆମ ପ୍ରିୟଙ୍କା ଦିଦି କହିସାରିଲେଣି ଯଦି ୟୁପିରେ ତାଙ୍କ ପାର୍ଟି ସତ୍ତାକୁ ଆସିଯାଏ, କଂଗ୍ରେସ ହାତ ଚିହ୍ନ, ତାହେଲେ ଇଣ୍ଟର ପାସ୍ କରିଥିବା ଝିଅକୁ ସେ ସ୍ମାର୍ଟଫୋନ୍ ସହିତ ଇଲେକ୍ଟ୍ରିକ୍ ସ୍କୁଟିର ମଧ୍ୟ ସୁବିଧା ଯୋଗାଇ ଦେବେ। ଏ ଝିଅମାନେ ଖୁସି ହେଇ ଏଥର ଖାଲି ଭୋଟ ଢାଳି ଦେବେ ନା, ଆଉ ତେବେ ଦେଖାଯାଉ। ସମୟ କହିବ କିଏ କାହାର, କାହା କଥାରେ କେତେ ଦମ୍ ଅଛି, କେତେ ଦମ୍ ଅଛି। ମୋତେ ଲାଗୁଛି ଯାତ୍ରା ପେଣ୍ଡାଲରେ ଠିଆ ହେଇଛି। ସତରେ କ'ଣ ପରଫ୍ୟୁମ୍ ରାଗ ଓ ହିଂସାକୁ ନାଶ କରି ଭାଇଚାରା ବଢ଼େଇଦେବ ନା, ଆମ ପ୍ରିୟଙ୍କା ଦିଦି ଝିଅମାନଙ୍କୁ ସ୍କୁଟି ଆଉ ମୋବାଇଲ ଦେବେ? ହେଇଟି ଟି ଶୁଣୁନାହାନ୍ତି, ଯଦି ମୋବାଇଲ ଆଉ ସ୍କୁଟି ମିଳୁଛି ମୋ ଆଡ଼କୁ ଗୋଟେ ପଠେଇଦେବେ, ଏହି ତ ସମ୍ପର୍କ। ଆଉ କ'ଣ କ'ଣ ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ ଜଣେଇବେ ନା, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ ନା। ଆଉ ପୁଣି ଦେଖା ହେବି ଆଉ ଗୋଟେ ଏମିତି ନୂଆ ଏପିସୋଡ଼ରେ, ରହିଲି ଆଜ୍ଞା, ନମସ୍କାର।